ସେ ଯେତେବେଳେ କହିଛନ୍ତି, ମୁଁ ବି ତାକୁ ମାନ୍ୟତା ଦେଇକି ଆଜି ପର୍ଯ୍ୟନ୍ତ ଦଳର କାମ କରି ଆସୁଛି, ଏବେ ବି କରୁଛି। ତେଣୁ ଗୋଟେ ସାଧା ମାନେ ସ୍ୱାଭାବିକ ଭାବରେ ଗୋଟେ ଦଳ ନିର୍ମାଣରେ ମୋର ପ୍ରମୁଖ ଭୂମିକା ଥିଲା, ତ ତେଣୁ ପ୍ରଚଣ୍ଡ ଦୁର୍ବଳତା ରହିଯାଇଛି। ତେଣୁ ସେ ଦଳରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁ ଦଳ ଗଢ଼ିଥିଲି ବିଜୁ ପଟ୍ଟନାୟକଙ୍କ ନାଁରେ। ତେଣୁ ସୁପ୍ରିମ୍ ଯେଉଁଟା କହିବେ ତାକୁ ମାନ୍ୟତା ଦେବେ।